ଛୋଟବେଳୁ ମା ଚାଲି ଯାଇଥିଲେ, ଦଶମରେ ବାପା ଚାଲିଗଲେ। କାହାରି କିଛି ଆକଟ ନଥିଲା। ସାଙ୍ଗସାଥୀଙ୍କ ସହ ମିଶି ସେ ଅବାଟକୁ ଚାଲିଗଲେ। ତ ବାପା ଏକ୍ସପାୟାର୍ଡ କରିଗଲା ପରେ ଗାର୍ଡ଼ିଆନ୍ ବି ଆଉ ମୋତେ ଆଉ ପାଇଲେନି କିମ୍ବା ମୁଁ ଆଉ ଗାର୍ଡ଼ିଆନ୍କୁ ଧରାଇ ଦେଲିନି। ଜଳେଶ୍ୱର ଲକ୍ଷ୍ମଣନାଥ ଗେଟ୍ରେ ଦଲାଲ କାମ କଲେ। ଅନେକ ସମୟରେ ଫାଟକ କର୍ମଚାରୀ ଓ ଗାଡ଼ି ଡ୍ରାଇଭରଙ୍କ ସହ ମାରପିଟ୍ ବି ଲାଗୁଥିଲା। ଗେଟ୍ରୁ ପଇସା ହେଲା, ଯାଇକି ବସ୍ତିରୁ ବ୍ରାଉନ୍ ସୁଗର ଆଣିକି ଖାଇକି ପୁଣି ସେଇ ପାସିଂ, ସେଇ ପଇସା କେମିତି ଆସିବ, କେମିତି ନିଶା ଆସିବ। ଯେତେ ଯେଉଁଠି ଗଣ୍ଡଗୋଳ କଲେ ବି ବଡ଼ ଭାଇ ତାଙ୍କୁ ସର୍ବଦା ସୁରକ୍ଷା ଦେଉଥିଲେ, ବହୁ ଅସୁବିଧାରୁ ମୁକୁଳେଇ ଆଣୁଥିଲେ। ଏ ଭାଇ ସବୁ କଥାରେ ଯାଇକି ମୋତେ ବଞ୍ଚେଇକି ଆଣୁଥାଏ, ଗେଟ୍ରେ ଯେତେ ଝଗଡ଼ାଝାଟି କଲେ ବି। କିନ୍ତୁ ଏକଦା ଗୋଟେ ଚୋରି କେସ୍ରେ ସେ ଧରା ହେଲେ। ବଡ଼ ଭାଇଙ୍କୁ ଏ ନେଇ ପଚରାଗଲା। ସେ ଉତ୍ତର ଦେଲେ, ମୋ ଭାଇ ମରିଯାଇଛି। ବହୁତ ଖରାପ ବି ଲାଗିଲା, ନିଶା ବି ପୁରା ମୋର ଉତରିଗଲା। ଇଏ କି ମୁଁ ଜାଣିନି, ମୋ ଭାଇ କହିଲେ। ସେ ନିଶା ଛାଡ଼ିବାର ଚିନ୍ତା କଲେ, ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି ହେଲେ। ଆଜି ତାଙ୍କ ଜୀବନରେ ଆସିଛି ନୂଆ ସକାଳ। ନିଜେ ନିଶାରୁ ଓହରିବା ପରେ ନିଶାମୁକ୍ତି କେନ୍ଦ୍ର ଗଢ଼ି ଅନ୍ୟମାନଙ୍କୁ ଏଥିରୁ ନିବୃତ୍ତ କରୁଛନ୍ତି। ଭାଇଙ୍କ କଥା କେଇ ପଦ ତାଙ୍କୁ ଦେଇଛି ଅନୁତାପ।